ଏଇଟା ଏଇ ଯୋଉ ବିଭିନ୍ନ ଚିକିତ୍ସା ପଦ୍ଧତି ସବୁ ଅଛି ମାନେ ଅବୈଜ୍ଞାନିକ ଚିକିତ୍ସା ପ୍ରଣାଳୀ ଅନେକ ସମୟରେ ଏଇ ଲୋକମାନେ ଯେତେବେଳେ ତାଙ୍କର ବୈଜ୍ଞାନିକ ଚିକିତ୍ସା ପ୍ରଣାଳୀକୁ ଯାଇପାରନ୍ତି ନାହିଁ, ଆଧୁନିକ ଚିକିତ୍ସା ପ୍ରଣାଳୀ ଯେତେବେଳେ ତାଙ୍କ ପାଇଁ ଗୋଟେ ଅପହଞ୍ଚ ହେଇଯାଏ ବା ବହୁତ ମାନେ କଷ୍ଟଲି ହେଇଯାଏ, ସେତେବେଳେ ସେଇମାନେ ଯୋଉ ପାଖରେ ଥିବା ଯୋଉମାନେ କୌଣସି ଚିକିତ୍ସା ପଦ୍ଧତି ବିଷୟରେ ସେମାନେ କୌଣସି ଶିକ୍ଷା ଗ୍ରହଣ କରିନଥାନ୍ତି, କିନ୍ତୁ ଅନେକ ସମୟରେ ସେମାନେ ଦାବି କରନ୍ତି ଯେ ଆମେ ଚିକିତ୍ସା କରିକି ଭଲ କରିଦେବୁ ବିଭିନ୍ନ ରୋଗ ବୈରାଗ। ତେଣୁ ଏଇ ଲୋକମାନେ ସେଇମାନଙ୍କ ପାଖକୁ ଯାଇଥାନ୍ତି କାରଣ ସେଇଟା ଶସ୍ତା ହେଇଥାଏ ଏବଂ ତାଙ୍କ ପାଖରେ ଯୋଉ ଆଧୁନିକ ଚିକିତ୍ସା ବ୍ୟବସ୍ଥା ପହଞ୍ଚି ପାରିନଥାଏ, ସେଇଥିପାଇଁ ସେ ସେଇ ଲୋକମାନଙ୍କ ପାଖକୁ ଯାଇଥାନ୍ତି। କିନ୍ତୁ ଆମର ଭାରତ ବର୍ଷରେ ଗୋଟେ ଆକ୍ଟ ଅଛି, ଡ୍ରଗ୍ସ ଆଣ୍ଡ ମ୍ୟାଜିକ ରିମେଡିଜ ଆକ୍ଟ। ଏଇ ଆକ୍ଟ ବଳରେ କୁହାହଉଛି ଯେ କୌଣସି ଲୋକ ଯଦି ସେ ବିନା ଟ୍ରେନିଂରେ ବିନା ଏଜୁକେସନରେ ଏଇଭଳି ଟ୍ରିଟମେଣ୍ଟ କରିପାରିବ ନାହିଁ। କିନ୍ତୁ ତାକୁ ମଧ୍ୟ ଅନେକ ଲୋକ ବେଖାତିର କରିକି ଅନେକ ସମୟରେ ବିଭିନ୍ନ ପ୍ରକାର ଅଲୌକିକ ଚିକିତ୍ସା ପଦ୍ଧତି ବିଷୟରେ ଚିକିତ୍ସା କରିଥାନ୍ତି। ଯେହେତୁ ଚିକିତ୍ସା କରିଥାନ୍ତି ତେଣୁ ସେମାନେ ଏଇଭଳି ଭାବରେ ସାଧାରଣ ଲୋକ ଯୋଉମାନେ ଇଗ୍ନୋରାନ୍ସ ଥାଏ ଚିକିତ୍ସା ବିଷୟରେ ଏବଂ ସେମାନେ ଗରିବ ଲୋକ ସାଧାରଣତଃ ସେଇମାନଙ୍କୁ ହିଁ ଏଇଭଳି ଚିକିତ୍ସା କରିଥାନ୍ତି। ତେଣୁ ଏଇ ଚିକିତ୍ସା ପଦ୍ଧତିରେ କୌଣସି ପ୍ରକାର ରୋଗ ଭଲ ହେବାର ସମ୍ଭାବନା ନାହିଁ। ଏଇ ଯୋଉ ଛୁଞ୍ଚି ଫୋଡ଼ିବା ଏଇଟା ନିଶ୍ଚିତ ଭାବରେ ଗୋଟେ ବେଆଇନ କାର୍ଯ୍ୟ। ତେଣୁ ଏଇ ଯିଏ ଚିକିତ୍ସା କରୁଛନ୍ତି ତାଙ୍କ ବିରୁଦ୍ଧରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା। ଖାଲି ଏତିକି ନୁହଁ, ହଁ ଗିରଫ କରାଯାଇଛି। ସେ ଗିରଫଟା ସଫିସିଏଣ୍ଟ ନୁହଁ। ଆପଣ ଦେଖିବେ ଅନେକ ଲୋକ ରାଜଧାନୀରେ ମଧ୍ୟ ଏଭଳି ଚିକିତ୍ସା କରୁଛନ୍ତି, ଛୁଇଁ ଦେଇକି ଭଲ କରିଦେବା କଥା କହୁଛନ୍ତି, କିନ୍ତୁ ସେମାନେ ଚିକିତ୍ସା କୌଣସି ଆମର ଯୋଉ ସିଷ୍ଟମ ଅଛି ସେଇ ସିଷ୍ଟମରେ ସେମାନେ ଏଜୁକେସନ ନେଇନାହାନ୍ତି। ୱିଦାଉଟ୍ ଏଜୁକେସନରେ ଆମେ ବିଭିନ୍ନ ପ୍ରକାର ଏଇ ସବୁ ଯୋଉ ଚିକିତ୍ସା କରିଥାଉ ସେଇଟା ବେଆଇନ। ତାଙ୍କୁ ଯେମିତି ଗିରଫ କରାଯାଇଛି, ବହୁତ ଏଇଭଳି ଭାବରେ ବହୁତ ଜାଗାରେ ଅଛନ୍ତି ଯୋଉମାନେ ଏଇ ସବୁ କଥା ଲୋକଲୋଚନକୁ ହୁଏତ ଆସୁନାହିଁ, କିନ୍ତୁ ଏଇଟା ଗୋଟେ ଅନସାଇଣ୍ଟିଫିକ ଚିକିତ୍ସା ପଦ୍ଧତି। ତେଣୁ ବହୁତ ଏକ୍ସପ୍ଲଏଟେସନ ମଧ୍ୟ ହଉଛି। ସାଧାରଣ ଲୋକଟି ଏଇ ଘଟଣାରେ ମୁଁ ଦେଖୁଥିଲି ଯେ ଦୀର୍ଘ ଦିନ ଧରି ଚିକିତ୍ସିତ ହଉଛି, ତାର କଣ ସାଧାରଣ ରୋଗଟିଏ ହେଇଥିବ କିନ୍ତୁ 3-4 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି ବୋଲି କହୁଛନ୍ତି, କିନ୍ତୁ ସେ ଏଇ ଦୀର୍ଘ ବର୍ଷ ଭିତରେ ଧୀରେ ଧୀରେ ତା ପାଖରୁ ପଇସା ନେଇଛି। ଏଇଗୁଡିକ ଆଇନ ଅନୁସାରେ ମଧ୍ୟ ଠିକ ନୁହଁ। ତେଣୁ ଏଥିପାଇଁ ତାଙ୍କ ଉପରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା କଥା। ସରକାର ଏ ଦିଗକୁ ଦୃଷ୍ଟି ଦେବା କଥା ଏବଂ ଯୋଉମାନେ ଆଜିର ଦିନରେ ଏଇଭଳି ପ୍ରାକ୍ଟିସ କରୁଛନ୍ତି, ନିଜର କୌଣସି ଶିକ୍ଷାଗତ ଯୋଗ୍ୟତା ନାହିଁ ଏ ସମ୍ପର୍କରେ, ସେଇମାନଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଠିକ ଅଛି, ଥ୍ୟାଙ୍କ ୟୁ।